ସେଇଟା ହେଉଛି ସବୁଠୁ ବଡ଼। ମାନେ ଯେତେବେଳେ ମୁଁ ଡ୍ୟୁରିଙ୍ଗ ପ୍ରୋଜେକ୍ଟ କରୁଥିଲି, ମୁଁ ଗୋଟେ କହୁଛି ଏବେ ସିକ୍ରେଟ, ଡ୍ୟୁରିଙ୍ଗ ଯେତେବେଳେ ପ୍ରୋଜେକ୍ଟ କରୁଥିଲି ମୁଁ ଏତେ ମାନେ ଆଉଟସାଇଡ଼ର ଭଲ ପାଏ ମୁଁ ଏବେ ଜାଣିପାରୁନଥିଲି। ଆକ୍ଚୁଆଲି ମୁଁ ପୁରା ମାନେ ବିଜି ଥିଲି ସୁଟିଂରେ। ଯେତେବେଳେ ମୁଁ ସୁଟିଂରେ ଯେତେବେଳେ ମୋର ସରିଗଲା, ମୁଁ ଯେତେବେଳେ ଜାଣିଲି ଲୋକ ମାସେ ଦେଢ଼ ମାସ ମାନେ ଅଲମୋଷ୍ଟ 30-35 ଏପିସୋଡ଼ ଯେତେବେଳେ ମୋତେ ଲୋକ ଏତେ ଭଲ ପାଇବା ଦେଉଛନ୍ତି, ବର୍ଷ ବର୍ଷ କଲେ ମୋତେ ଲୋକ କେତେ ଭଲ ପାଇବା ଦେବେ, ମୁଁ ସେଇଟା ମାନେ ଏକ୍ସପେକ୍ଟେସନ୍ ମୁଁ ରଖୁଛି। ଆଉ ସେଇ ଲୋକଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏବେ ବି ଗିଭ୍ ଅପ୍ କରୁନି କି ନା, ଲୋକ ମୋତେ ଭଲ ପାଉଛନ୍ତି, ଲୋକ ମୋତେ ଚାହୁଁଛନ୍ତି, ତ ତାଙ୍କ ପାଇଁ ତ ସ୍ପେଶିଆଲି ଆଟଲିଷ୍ଟ ମୁଁ ତାଙ୍କ ପାଇଁ ତ କାମ କରିବି ନା। ଆଗକୁ ସେମିତି କିଛି ଅଛି ପ୍ଲାନ୍ ପ୍ରୋଜେକ୍ଟର କିଛି? ହଁ, ଓବିୟସ୍ଲି ମୋର ଯେଉଁଠି ବି ଯେମିତି ମାନେ ଭଲ ଚ୍ୟାନେଲରୁ ହଉ ଯାହା ବି ହଉ ସେମିତି କିଛି ନାହିଁ, ଭଲ ପ୍ରୋଜେକ୍ଟ ଆସିଲା ମୁଁ ତ କରିବି। ମୁଁ ତ ପୁରା ଏବେ ବି ଏକ୍ସାଇଟେଡ଼ ହେଇଯାଉଛି, ଲୋକ ଯେବେ ମୋତେ ଯେଉଁଠି ପ୍ଲାନ୍ ଆସିବ ମୁଁ କରିବି, କାରଣ ମୋତେ ଲୋକଙ୍କ ସହିତ କନେକ୍ଟ ହେଇ ରହିବା କଥା। ସେ ଅଲମୋଷ୍ଟ 2 ମନ୍ଥ ହେଇଯିବ, 2 ମନ୍ଥ ଭିତରେ କିଛି ବି ଅପରଚୁନିଟି, 2 ମନ୍ଥ ଭିତରେ ଅପରଚୁନିଟି ଆସିଥିଲା, ବଟ୍ କିଛିଟା ରିଜିନ୍ ମାନେ ମାନେ କ୍ୟାରେକ୍ଟର ୱାଇଜ୍ ମୁଁ ସେ ତାଙ୍କର ଯେଉଁ କ୍ୟାରେକ୍ଟର ଥିଲା ସେ କ୍ୟାରେକ୍ଟରକୁ ମୁଁ ଫିଟ୍ ହେଲିନି, ମାନେ ମୋ ଲୁକ୍ଟା ଫିଟ୍ ହେଲାନି, ତ ସେଥିପାଇଁ କି ଗୋଟେ ଭଲ ଚ୍ୟାନେଲରେ ମୋତେ ଅଲମୋଷ୍ଟ ହେଇଯାଇଥିଲା। ଆଉ ମାନେ ମୋତେ ସେ ଟାଇମ୍ରେ ବହୁତ ଟିକେ ଖୁସି ଲାଗିଲା କି ଯାହା ଗୋଟେ ହେଇଯାଇଥିଲା, କିନ୍ତୁ ସେ ଯେଉଁ କ୍ୟାରେକ୍ଟର ଥିଲା ସେଇଟା ତ ମୋ ହାତରେ ନାହିଁ କି ତାଙ୍କ ହାତରେ ବି ନାହିଁ, କାରଣ ଆଗରୁ ଅଲରେଡ଼ି ଷ୍ଟୋରି ଲେଖା ହେଇଯାଇଛି, ତ ସେଇପାଇଁ ହେଲାନି। ବଟ୍ ଦେଖାଯିବ ଦେଲାବାଲା ଆମେ ଏଠି, ମୁଁ ଦେଖନ୍ତୁ ମୁଁ ଯେତେବେଳେ ଫାର୍ଷ୍ଟ ପ୍ରୋଜେକ୍ଟ ପାଇଥିଲି ମୁଁ ବି କିଛି ଜାଣିନି, ସଡନ୍ ପ୍ରୋଜେକ୍ଟ ପାଇଲି, ଆଉ ଯିଏ ମୋତେ ପ୍ରୋଜେକ୍ଟ ଦେଲେ ସେ ବହୁତ ମାନେ ବହୁତ ମୋ ଲାଇଫ୍ରେ ସେ ମୋତେ ହେଲ୍ପ କରିଛନ୍ତି, ତ ମୁଁ କିଛି ଏମିତି ପ୍ଲାନ୍ ନଥିଲା, ତ ଆମେ ତରତର ହେଲେ କିଛି ହେବନି, ଆମେ ଆମ କର୍ମ କରିଚାଲିବା ଦେଲାବାଲା ଭଗବାନ। ଲାଗୁନି ଯେ ମୁଁ ସେଠି ଛାଡ଼ିଦେଲି ବୋଲି ଏତେ ସବୁ ଇଏ ପାଇଁ ମୋତେ ଆଜି ଏମିତି ସଫର କରିବା? ଦେଖନ୍ତୁ ମୁଁ ଫାର୍ଷ୍ଟରୁ କହିଲି ଏବେ ବି କହୁଛି, ମୋତେ ଗୋଟେ 0%ର ଇଚ୍ଛା ନଥିଲା ଛାଡ଼ିବା ପାଇଁ, ଠିକ୍ ଅଛି, ସେତିକି ସେ ମାନେ ସେ ଜିନିଷ ସେମିତି ହେଲା, ଆଉ ସେଇ ଗୋଟେ ବହୁତ କିଛି ଜିନିଷ ହେଇଯାଇଛି, ସେ ଜିନିଷ ପାଇଁ ମୋତେ ସ୍କିପ୍ କରିବାକୁ ପଡ଼ିଲା, ତ ମେ ବି ଭଗବାନ ଯଦି ମୋତେ ବହୁତ ଜଣ କହୁଛନ୍ତି ଯେତେବେଳେ ସମସ୍ତଙ୍କୁ କହୁଛି କି ୟାର ଏମିତି ହେଇଗଲା ନା ନା କିଛି ଭଲ ଜିନିଷ ପାଇଁ ମେ ବି ଏଇଟା ହେଇଥାଇପାରେ, ତ ସେ ଥିବ ବୋଲି, ତ ଏଇ ଗୋଟେ ଏମିତି ଜିନିଷ ପେସେନ୍ସ ରଖିଲେ ହିଁ ସବରକା ଫଲ ମିଠା ହୋଇଥାଏ, ଦେଖାଯାଉ କ'ଣ ହେଉଛି। ସମ୍ବିତଙ୍କର ଇଚ୍ଛା ଅଛି ବାହାରେ ବି ରହିବା ପାଇଁ, ଯେମିତିକି ସମସ୍ତେ ଇଚ୍ଛା ଥାଏ ବଲିଉଡ଼ରେ କାମ କରିବା ପାଇଁ, ସମ୍ବିତଙ୍କର ବି ଇଚ୍ଛା ଅଛି, ନିହାତି ଭାବେ ଇଚ୍ଛା ତ ଥିବ, ମଡେଲିଂ ହିସାବରେ ୟା ଫେରି ଆମର ଯେଉଁ କ'ଣ କହିବା ଆକ୍ଟିଂକୁ ନେଇ କ'ଣ ଇଚ୍ଛା ଅଛି? ମୋର ଫାର୍ଷ୍ଟ ବଲିଉଡ଼ରେ କାମ କରିବା ମୋତେ ଇଚ୍ଛା ଅଛି, ରିଆଲିଟି ସୋଜରେ ଲାଇକ୍ ରୋଡ଼ିସ୍ ସ୍ପିଡ଼ସ ବେଲା ହେଇଯାଉ, ଆଉ ମୋର ବିଗ୍ ଡ୍ରିମ୍ ହେଉଛି ବିଗ୍ ବସ୍ ମୋର ବିଗ୍ ଡ୍ରିମ୍ ସେଇଟା, ଆଉ ଓଡ଼ିଶାରୁ ମୁଁ ଚାହୁଁଛି ମୋତେ ଯଦି ଭଗବାନ ସେତିକି ମୋତେ ବ୍ଲେସ୍ କରନ୍ତି ଓଡ଼ିଶାରୁ ମୁଁ ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟ ହେଇକି ଯାଆନ୍ତି ବିଗ୍ ବସ୍ରେ, ମୋର ବହୁତ ଡ୍ରିମ୍ ବିଗ୍ ବସ୍ ପାଇଁ।